ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ଓ ଆପଣମାନଙ୍କର ପରିବାର ବର୍ଗ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ରେସିପିଟେ ଆଣିଛି। ଆପଣମାନଙ୍କୁ ଦେଖିଲେ ଅଜୀବ ଲାଗୁଥିବ, କିନ୍ତୁ ବହୁତ ବଢ଼ିଆ ରେସିପିଟି। ନା, ରେସିପିଟି କ'ଣ ଆପଣମାନେ ଜାଣିଥିବେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ଗଇଁଠା ନାଁ ଶୁଣିକିରି ନାକ ଟେକୁଥିଲୁ। ମାନେ ଗଇଁଠା କିଏ ଖାଇବ ମ, ଆକୁ ଗୋଟେ ନା ପିଠାରେ ଯାଉଛି ନା କ'ଣରେ ଯାଉଛି। କିନ୍ତୁ ଏବେ ମାନେ ମୋର ଯେତେବେଳେ ପୁଅ ହେଲା, ସେତେବେଳେ କ'ଣ ହେଲା ନା ମୋ ଶାଶୁ କହିଲେ, ତାକୁ ଗଇଁଠା ଖୁଆ। ମାନେ ଗଇଁଠା କିଏ ବାଟିବ କିଏ, କରିବ କିଏ? ତା ବଦଳରେ ଭାତ ଖାଇବାକୁ ଦେଇଦେଲେ ହେବନି? ନା ନା ନା, ତୁ ଜାଣିନୁ, ଭାତର ଉପକାରିତା ଅଲଗା, ଗଇଁଠାର ଉପକାରିତା ଅଲଗା, ତୁ ଗଇଁଠା ଦେ ନା। ମୁଁ ସତରେ ଦେଖିଲି, ଗଇଁଠା ଦେଲି ଖାଇବା ପାଇଁ। ଟିକେ ପରିଶ୍ରମ ସତ, କିନ୍ତୁ ବହୁତ ଫାଇଦା ତା'ର। ତେଣୁକରି ମୁଁ ଆଜି ଭାବିଲି ଗୋଟେ ଗଇଁଠା କରିକିରି ଖାଇଦେବି, ମାନେ ଉଷୁନା ଚାଉଳର ଗଇଁଠା। ତା ପାଇଁ ମୁଁ ଚାଉଳକୁ ଆଗେ 2-3 ଘଣ୍ଟା ଭିଜେଇ ଦେଇଥିଲି। ତାପରେ ଭିଜିଗଲା ପରେ ତାକୁ ମୁଁ ଶିଳରେ ବାଟିଲି। ଶିଳରେ ବାଟିଲେ ମାନେ ପୁରା କାଠୁଆ କାଠୁଆ କିରି ବାଟି ହେବ। ଗ୍ରାଇଣ୍ଡରରେ ଏତେ କାଠୁଆ ବାଟି ହେବନି, ତ ଶିଳରେ ପୁରା କାଠୁଆ ଭାବେ ବାଟିଦେବେ। ବାଟି ଦେଇ ସାରିକି ତାକୁ କ'ଣ କଲି ନା ତାକୁ ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଲି, ଗୋଳେଇ ଗାଳେଇ ଦେଲି। ବହୁତ ସହଜ ସରଳ ରେସିପିଟି, ବହୁତ ସହଜ ଏବଂ ମଝିରେ ବି ଏମିତିକି ଖାଇ କରି ଖାଇବାକୁ ଇଚ୍ଛା ହୁଏ। ମୋତେ ତ ଭାରି ଭଲ ଲାଗିଲା। ଆଜି ଗଇଁଠା କରିଥିଲି, ଗଇଁଠା ସହିତ ଆଳୁ ଭର୍ତ୍ତା ଏତେ ବଢ଼ିଆ ଲାଗିଲା। ମାନେ ମନେ ପଡ଼ିଗଲା, ମୁଁ ଯାହା ହଉ ମୋ ମା' ବି ମଝିରେ ମଝିରେ ଏମିତି କରିକିରି ଆମକୁ ଖାଇବାକୁ ଦିଏ। ଯାଉ ତା ସହିତ ଗଇଁଠା ଏମିତି କରିକିରି ଖାଇବାକୁ ଦିଏ। ମା' ତ ନାହିଁ, ତେଣୁକରି ଖାଇଲା ବେଳେ ମୋର ତା କଥା ବହୁତ ମନେ ପଡ଼ିଲା। ତ ତାକୁ କ'ଣ କଲି ନା ତାପରେ ଟିକେ ପରିଶ୍ରମ କରିବାକୁ ପଡ଼େ। ଯଦି ଶିଳ ନାହିଁ, ଗ୍ରାଇଣ୍ଡରରେ ବି କରିହେବ, କିନ୍ତୁ ଗ୍ରାଇଣ୍ଡରରେ ବହୁତ କମ୍ ପାଣି ଦେଇକରି ଆକୁ ବାଟିବାକୁ ପଡ଼ିବ। ତାପରେ ଏଇଟା ଉଷୁନା ଚାଉଳର ଗଇଁଠା। ଅରୁଆ ଚାଉଳ ଗଇଁଠାରେ ଷ୍ଟାର୍ଚ ଥାଏ, ଟିକେ ମଣ୍ଡ ଅଂଶ ଥାଏ, ଅଠାଳିଆ ଲାଗେ। ତେଣୁକରି ଉଷୁନା ଚାଉଳରେ ସେ ସେଗୁଡ଼ା ନଥାଏ। ତେଣୁକରି ତାକୁ ଯେତେ ବହଳିଆ ହିଁ ବାଟିଲେ ହିଁ ଭଲ ହୁଏ, ନହେଲେ ସେ ପୁରାପୁରି ଫିଟିଯିବ ଆଉ ମାନେ ଗଇଁଠା ଆଉ ରହିବନି। ତାକୁ ଯେତେବେଳେ ପାଣିରେ ଆମେ ଫୁଟା ହେବ ବା ସିଝା ହେବ, ସେତେବେଳେ ସେ ପୁରା ଫିଟିଯିବ। ସେଥିପାଇଁ ତାକୁ ପୁରା କାଠୁଆ କାଠୁଆ କି ବଟାଯାଏ। ସେଥିପାଇଁ ଯାଉ ମାନେ ସୌଭାଗ୍ୟ ମୋର ଘରେ ଶିଳ ଅଛି, ତେଣୁ ଶିଳରେ ହିଁ ମୁଁ ତାକୁ କରିଥିଲି। ଏବଂ ଗାଁ ମାନଙ୍କରେ ଶିଳରେ ହିଁ ହୁଏ ଆଗ ଗଇଁଠାଟା। ଆକ୍ଚୁଆଲି ଆକୁ ଏମିତି ଆମେ ଯେଉଁ ଛୁଆମାନଙ୍କୁ, ଆମେ ମୋ ପୁଅକୁ ମୁଁ କଥା କହୁଛି, ଶିଳରେ ହିଁ ବାଟିକିରି ମୁଁ କରେ। ଅଳ୍ପ ତା ପାଇଁ ବହୁତ କମ୍ ଚାଉଳ, ତାକୁ ଶିଳରେ ବାଟିକିରି ହିଁ କରେ। ବହୁତ ବଢ଼ିଆ, ମାନେ ସେ ବହୁତ ଖୁସିରେ ହିଁ ତାକୁ ଖାଏ। ତାକୁ କ୍ଷୀରରେ ଟିକେ ଚକଡ଼ିକିରି ଖାଇବାକୁ ଦିଏ, ଖାଇବ। ଆପଣମାନେ ବି ଏମିତି କରିକି ଯଦି ଘରେ ଛୋଟ ପିଲା ଥିବେ, ଏମିତି ବି କରିକିରି ତାଙ୍କୁ କ୍ଷୀରରେ ସିଝେଇକିରି ଦେଇପାରିବେ ଖାଇବା ପାଇଁ। ତାଙ୍କ ଦେହ ପାଇଁ ବହୁତ ଭଲ। ଏଇ ଆଜୁବାଜୁ ବାହାର ମାର୍କେଟ ଜିନିଷ ଅପେକ୍ଷା ଏ ଖାଦ୍ୟଟା ବହୁତ ଭଲ। ତେଣୁ ଆପଣମାନେ ଥରେ ଅଧେ ନିଶ୍ଚିତ ଭାବରେ କରିକିରି ଖାଇବାକୁ ଖାଆନ୍ତୁ ଏବଂ ଘରେ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାପରେ ମୁଁ ତ ବହୁତ ଖୁସିରେ ଆଜି ଖାଇଥିଲି, ମୋତେ ବହୁତ ଭଲ ଲାଗିଲା। ତାପରେ ପାଣି ବସାଇ ଦେଇଥିଲି। ପାଣିଟା ଯେମିତି ଫୁଟିଲା, ତାକୁ ପକାଇଲି। କିଛି ଏଥିରେ ତାମ ଝାମ କିଛି ନାହିଁ। ଖାଲି ବାଟିବା, ଟିକେ ଲୁଣ ଦେବା, ପାଣି ବସାଇବା, ପାଣିରେ ଟିକେ ଲୁଣ ଦେବା, ପାଣି ଫୁଟିଲା, ତାପରେ ଏଇଠି ତାକୁ ବଢ଼ି ଭଳିଆ, ଛୋଟ ଛୋଟ ବଢ଼ି ଭଳିଆ ତାକୁ ପକାଇବା। ହାଇ ଫ୍ଲେମ୍ରେ ଫୁଟିଲା, ହାଇ ଫ୍ଲେମ୍ରେ ଫୁଟିବ ଆକୁ, ବେଶୀ ନାହିଁ, 15, 10-15 ମିନିଟ୍ ଭିତରେ ଇଏ ମୋର ଗଇଁଠା ପ୍ରସ୍ତୁତ ହେଇଗଲା। ଜଷ୍ଟ ଯେମିତି ସିଝିଗଲା, ସିଝିଗଲା, ସେ ଉପରେ ଭାସିଲା, ତାପରେ ଜାଣିଲେ ଯେ ଆମର ପିଠା ପ୍ରସ୍ତୁତ ହେଇଗଲା। ତ ଏଇଟା ମୁଁ କରିଥିଲି, ଖାଇଲି। ଆପଣମାନେ କେମିତି, ଆପଣମାନେ ବି ଥରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି, ଅତି ପାରମ୍ପରିକ ରେସିପି ଆମ ଓଡ଼ିଶାର ଏଇ, ହୁଏତ ଏଇ ଖାଦ୍ୟଟା ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଲୋକ ବର୍ତ୍ତମାନ ଜେନେରେସନ୍ର ପିଲାମାନଙ୍କୁ ଯଦି ଆମେ କହିବା ଯେ ଏମିତି କିଛି ଗଇଁଠା ଅଛି, ଏଇ ଟାଇପ୍ର ଗଇଁଠା ଅଛି, ଏମିତି ସବୁ ଖାଆନ୍ତି, ଆମେ ଖାଉ, ସେମାନେ କିଛି ଜାଣିପାରିବେନି। ତେଣୁ ଥରେ ଅଧେ ତାଙ୍କୁ ଖୁଆଇ ଦେଖନ୍ତୁ ଯେ ଆମ ଓଡ଼ିଆ ଘରର ଇଏ ବି ଗୋଟେ ଖାଦ୍ୟ, ଆକୁ ବି ଖାଆନ୍ତି। ଏବେ ବି ସୁଦ୍ଧା ମାନେ ଗାଁ ଗଣ୍ଡାରେ ଏମିତି ବି ଖାଦ୍ୟ ଖାଉଛନ୍ତି, ପିଲା ଖାଉଛନ୍ତି ଏବଂ ସେମାନେ ବହୁତ ହେଲ୍ଦି ଅଛନ୍ତି, ବହୁତ ଭଲ ଅଛନ୍ତି। ଆପଣମାନେ ବି ଥରେ ଖାଆନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଏ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ କିଏ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।